जय जगन्नाथ। प्राणेश्वर महाप्रभु श्री जगन्नाथंकर बलियार भुज तळकु आपण मानकु स्वागत करुची प्रभु परम ब्रह्म कार्यक्रम को। प्रभु परम ब्रह्म ए सृष्टिर आनंदमय कर्ता, सबु तांकरी आनंद पाई तांकर भुकुटी विलास रे ए जगत विलसित होईचि। प्रत्येक प्राणी आनंदर हकदार, कारण से आनंदकंद प्रभुंक ठारु क्षरित होईचि। से आनंदर रस को आस्वादन करिवा पाई आमरे कार्यक्रम रे शामिल होई निज निजर खोल करताल ताल एपरिकि ताली को सजबाज करंतु, कारण आमे एबे प्रभुंकर कीर्तन करिवा पाई जाउछु। हरी बोला
ଭବସାଗରରୁ ପାରି କରିବା ପାଇଁ ସେ ହିଁ ଏକମାତ୍ର ସମର୍ଥ। ତାଙ୍କ ଛଡ଼ା ଜୀବନରେ ଆଉ କିଏ ମୁକ୍ତି ପ୍ରଦାନକାରୀ ଅଛନ୍ତି କହିଲେ? ସେଥିପାଇଁ ଆମେ ତାଙ୍କୁ ନିର୍ବିବାଦରେ ଗ୍ରହଣ କରିଛେ, ତାଙ୍କ ଉପରେ ଭରସା ମଧ୍ୟ କରିଛେ। ତାଙ୍କ ସହିତ ଆମର ଆନ୍ତରିକତା ବଢ଼ିବ। ଆସନ୍ତୁ ଶ୍ରୀମନ୍ଦିରରେ ପ୍ରଚଳିତ ତାଙ୍କ ସମ୍ପର୍କିତ ଆଉ କିଛି ନୂଆ ନୂଆ କଥା ଜାଣିବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆଉ କ'ଣ ନୂଆ କଥା ଜାଣିବା ଆଜି? ଆମେ ଶ୍ରୀମନ୍ଦିରର ପାରିଭାଷିକ ଶବ୍ଦ କ୍ରମରେ ଚ ବର୍ଗର ଆଉ କିଛି ଶବ୍ଦ ଆଜି ଶୁଣିବା। ଗୋଟିଏ ଶବ୍ଦ ହେଉଛି ଚାପ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାପ କହିଲେ ସଂସ୍କୃତ ଭାଷାରେ ଧନୁକୁ ବୁଝାଏ। ସେଥିପାଇଁ ଭଗବାନ ରାମଙ୍କୁ ଆମେ ଚାପଧାରୀ ବୋଲି କହେ। କିନ୍ତୁ ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ ଅନୁସାରେ ଚାପ ଏକ ନୌକା ବିଶେଷ, ଯେଉଁଥିରେ ଚନ୍ଦନ ସମୟରେ 21 ଦିନ ଯେଉଁ ବାହାର ଚନ୍ଦନ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ପାଣ୍ଡବ ଇଏ ଚାପରେ ବିହାର କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଏଇ ଡଙ୍ଗା ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥାଏ। ଗୋଟିଏ ହେଉଛି ଧଳା ଡଙ୍ଗା, ଗୋଟିଏ ହେଉଛି ନାଲି ବର୍ଣ୍ଣର ଡଙ୍ଗା। ଧଳା ବର୍ଣ୍ଣର ଡଙ୍ଗାଟି ସୁନ୍ଦର ଭାବରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ପାଇଁ ଏବଂ ରକ୍ତବର୍ଣ୍ଣର ଡଙ୍ଗାଟି ସାଧାରଣ ଭାବରେ ମହାଦେବ, ପଞ୍ଚ ମହାଦେବଙ୍କ ପାଇଁ। ଏଇ ସୁନ୍ଦର ଭାବରେ ନନ୍ଦା ଏବଂ ଭଦ୍ରା ନାମକ ଏଇ ଦୁଇ ନୌକାରେ, ଏଇ ଚାପରେ ଭ୍ରମଣ କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ। ଇଏ ହେଉଛି ଚାପ ଶବ୍ଦର ବ୍ୟାଖ୍ୟା। କିନ୍ତୁ ସାଧାରଣ ଭାବରେ ଆପଣ ଯଦି ଚାପ କହିବେ ତାହେଲେ ଧନୁକୁ ବୁଝାଏ। ବାଣୁ ପାଣୁ ମହାସାୟକ ଚାରୁ ଚାପ ନମାମି ରାମଂ ରଘୁବଂଶ ନାଥମ୍। ତେଣୁ ଚାପ କହିଲେ ଧନୁକୁ। ସେମିତି ଗୋଟିଏ ଶବ୍ଦ ଅଛି ଚାପ ଦଳେଇ। ଚାପ ଦଳେଇ କ'ଣ ନା, ରାମକୃଷ୍ଣ ମଦନ ମୋହନଙ୍କର ଚାପକୁ ଯେଉଁ ନାଉରୀ ବାହ ନୌକା ବିହାର କରନ୍ତି, ଯିଏ ନାଉରୀ କାମ କରନ୍ତି ସେଇ ନାଉରୀକି କୁହାଯାଏ ଚାପ ଦଳେଇ। ଯିଏ କାତ ପେଲନ୍ତି ସେଇ ନାଉରୀଟି ହେଉଛନ୍ତି ଚାପ ଦଳେଇ। ସିଏ ଏଇ ସମୟରେ ଚାପ କ୍ରୀଡ଼ା କରିବାରେ ଏଇ ଦୁଇଟି ଡଙ୍ଗାକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରିକି ମହାପ୍ରଭୁଙ୍କୁ ନୌକା ବିହାରର ଖୁସି ଦିଅନ୍ତି ବୋଲି ଇଏ ସେବକ ସମ୍ପ୍ରଦାୟ। ସେମିତି ଗୋଟିଏ ଶବ୍ଦ ରହିଛି ଚାପ ବେହେରା। ଗୋଟିଏ ବଜନ୍ତରୀ ଡଙ୍ଗା, ସେଇ ଚନ୍ଦନ ସମୟରେ ଯେଉଁ ବଜନ୍ତରୀ ଡଙ୍ଗା ଏବଂ କାଳୀୟ ଦଳନ ଏକାଦଶୀ ତିଥିରେ ମାର୍କଣ୍ଡ ପୋଖରୀରେ ଯେଉଁ ଡଙ୍ଗା ବାହୁଥିବା ସେବକ, କାଳୀୟ ଦଳନ ଆପଣ ଜାଣିଛନ୍ତି, କାଳୀୟ ଦଳନ ଏକାଦଶୀ ଏବଂ ଆମର ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣମୀରେ ବଳଭଦ୍ରଙ୍କର ଜୟନ୍ତୀ, ଇଏ ଯୋଡ଼ିଏ କାର୍ଯ୍ୟକ୍ରମ ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହୁଅନ୍ତି। ଏଇ ମାର୍କଣ୍ଡ ପୁଷ୍କରିଣୀରେ କାଳୀୟ ଦଳନ ଏକାଦଶୀରେ ଯେଉଁ ଡଙ୍ଗା ବୁହନ୍ତି ଯେଉଁ ସେବକ, ତାଙ୍କୁ କୁହାଯାଏ ଚାପ ବେହେରା। ଏଠି ଚାପ ଦଳେଇ, ସେଠି ଚାପ ବେହେରା। ସେମିତି ଗୋଟିଏ ଶବ୍ଦ ରହିଛି ଚାରମାଳ। ଏ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ରତ୍ନବେଦୀରୁ ମହାପ୍ରଭୁ ବିଜେ ହୁଅନ୍ତି, ଶ୍ରୀମନ୍ଦିରରୁ ବାହାରି ଭକ୍ତ ବିନୋଦ କରିବା ପାଇଁ ରଥଯାତ୍ରାରେ ବା ସ୍ନାନଯାତ୍ରାରେ, ସେତେବେଳେ ଇଏ ଯେଉଁ ସ୍ନାନ ସିଂହାସନରୁ ସ୍ନାନଯାତ୍ରା ସମୟରେ ମୁଖ୍ୟତଃ ସେ ଓହ୍ଲାନ୍ତି। ସେଇ ସ୍ନାନଯାତ୍ରାରେ ଓହ୍ଲାଇବା ପାଇଁ ଯେଉଁ ତାଳଗଡ଼ରେ ତିଆରି ହୋଇଥିବା ଘୋଷରା ପାହାଚ, ଯାହା ଉପର ଦେଇ ପ୍ରଭୁ ଓହ୍ଲାନ୍ତି, ଏପରି ରଥ ଉପରକୁ ଚଢ଼ିଲା ବେଳେ ଯେଉଁ ଚାର ବ୍ୟବହାର କରନ୍ତି ତାକୁ କୁହାଯାଏ ଚାରମାଳ। ସେଥିରେ ଯୋଡ଼ିଏ ପ୍ରକାରର କାଠ ବ୍ୟବହାର ହୁଏ। ଗୋଟିଏ ହେଉଛି ଦୁଇଟା ଯାକର ମୂଳ ହେଉଛି ତାଳ, କିନ୍ତୁ ତା'ର ଆକୃତିଗତ ଭିନ୍ନତା ଥିବାରୁ ଗୋଟିଏ ହୁଏ ମାଲ, ଗୋଟିଏ ହୁଏ ଚାର। ଯେଉଁ ମୋଟା ଗଣ୍ଡି ଗୁଡ଼ିକ ଥାଏ ତାହା ହେଉଛି ମାଲ, ସିଧା ଗଣ୍ଡି ସେଗୁଡ଼ିକ ହେଉଛି ମାଲ। ଯେଉଁଗୁଡ଼ିକ ଚିରଟ ହେଇକି ପତଳା ପାତିଆ ଭଳି ଯେଉଁ କାଠ ଗୁଡ଼ିକ ଥାଏ ସେଗୁଡ଼ିକ ହେଉଛି ଚାର। ଏଇ ଚାର ମାଲ ଦେଇ ମହାପ୍ରଭୁ ଉପରକୁ ଚଳନ୍ତି ବୋଲି ତା ନାଁ ହେଉଛି ଚାରମାଳ, ଚାଲମାଳ ବା ଚାରମାଳ। ତେଣୁ ଇଏ ଆମେ ସମସ୍ତେ ଦର୍ଶନ କରିଛେ ରଥ ଉପରକୁ ଏବଂ ରଥରୁ ଅବତରଣ କଲାବେଳେ ନୀଳାଦ୍ରି ବିଜେ ଦିନ ମଧ୍ୟ ଏଇଭଳି। ଆଉ ଗୋଟିଏ ଶବ୍ଦ ରହିଛି ଯାହାକୁ କୁହାଯାଏ ଚିତା ଲାଗି ଅମାବାସ୍ୟା। ଆପଣମାନେ ସେ ସମ୍ପର୍କରେ ଅବଗତ ରହିଛନ୍ତି, ଶ୍ରାବଣ ଅମାବାସ୍ୟା ତିଥିରେ ଯେଉଁ ଚିତା ସ୍ନାନ ମଣ୍ଡପରୁ ଅଣସର ଘରକୁ ଗଲାବେଳକୁ ଯେଉଁ ଚିତା ଏବଂ ରାହୁରେଖା ମୈଲମ ହୁଅନ୍ତି ପ୍ରଭୁଙ୍କ ଠାରୁ କାଢ଼ି ଦିଆଯାଇଥାନ୍ତି, ସେଇ ସୁବର୍ଣ୍ଣ ଚିତା ଏବଂ ମାଣିକ୍ୟ ଚିତା, ହୀରା ଚିତା, ଇଏ ଯେଉଁ ତିନି ପ୍ରକାର ଚିତା, ଭଗବାନ ଜଗନ୍ନାଥଙ୍କର ହୀରକର ଚିତା, ବଡ଼ ଠାକୁରଙ୍କର ନୀଳାର ଚିତା ଏବଂ ମାଣିକ୍ୟ ଚିତା ହେଉଛି ମା ସୁଭଦ୍ରାଙ୍କର, ଇଏ ତିନୋଟି ଚିତା ତିନି ଦିଅଙ୍କ ମସ୍ତକରେ ପୁଣି ଲାଗନ୍ତି ଏବଂ
ରେଖା ପଞ୍ଚମୀ ତିଥି ଆସିଲେ ପୁଣି ଆମେ ରାହୁ ରେଖା ମଣ୍ଡନ ହୁଅନ୍ତି। ଏଇ ଯେଉଁ ଚିତା ଲାଗି ଏଦିନ ଚିତଉ ପିଠା ଆମ ଘରମାନଙ୍କରେ ହୁଏ, ଆପଣ ଜାଣିଛନ୍ତି, ବିଲରେ ପକାଯାଏ ଏବଂ ସେଇ ଚିତଉ ପିଠା ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ। ତେଣୁ ଇଏ ଗୋଟିଏ ପରମ୍ପରା ଶ୍ରୀମନ୍ଦିରରେ। ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦ ସମ୍ପର୍କରେ ଜାଣିବୁ। ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଚିତା ଲାଗି ହେଇ ସୁନ୍ଦର ଦେଖାଯାଆନ୍ତି। ଆମ ଘରେ ବି ଚିତଉ ପିଠା ହୁଏ, ବିଲରେ ପକାଇଲେ ଗେଣ୍ଡା ଆଉ ଗୋଡ଼ କାଟିବ ନାହିଁ ବୋଲି କୃଷିଜୀବୀମାନେ ବିଶ୍ୱାସ କରନ୍ତି। ସତରେ ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଯିବ, ଚିତା ଲାଗିରେ ଚିତଉ ପିଠା ବିଲରେ ଯାଇ ପଡ଼ିବ। କୃଷି ପ୍ରଧାନ ଉତ୍କଳ ତାର ଠାକୁରଙ୍କୁ ମଧ୍ୟ ତା ଦୈନନ୍ଦିନ ଜୀବନରେ ବଡ଼ ସୁନ୍ଦର ଭାବରେ ବିଭିନ୍ନ ଜାନି ଯାତ୍ରା ଉତ୍ସବ ଚଳଣି ଭିତରେ ବାନ୍ଧି ପକାଇଛି। ଭକ୍ତବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଜଗତର ସୃଷ୍ଟିକର୍ତ୍ତା, ଜଗତ ତାଙ୍କ ଭିତରେ ସମାହିତ ହୋଇ ରହିଛି, ଇଏ ହେଉଛି ଦର୍ଶନର ତତ୍ତ୍ୱ। କିନ୍ତୁ ମହାପ୍ରଭୁ ଜଗନ୍ନାଥେ ଦେଉଳ ଭିତରେ ବସିଛନ୍ତି, ରତ୍ନ ସିଂହାସନ ଆରୂଢ଼ିତ ହୋଇଛନ୍ତି, ଦେଉଳ ଭିତରେ ତାଙ୍କର ସ୍ଥିତି ବା ନିବାସକୁ ଜାଣି ଜଣେଇବା ପାଇଁ ଭକ୍ତର ଯେଉଁ ଭାବନା ତାହା ହେଉଛି ତତ୍ତ୍ୱର ଦର୍ଶନ। ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ତତ୍ତ୍ୱକୁ ଜାଣିବା ପାଇଁ ଭକ୍ତ ଦେଉଳ ଭିତରେ ପ୍ରବେଶ କଲା। କେଉଁ ଭାବନା ସୃଷ୍ଟି ହେବ, କ'ଣ କ'ଣ ସାକ୍ଷାତ କରିବ, ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ। ଦେଉଳ ଭିତରେ ଭକ୍ତ ପଶିଲା, କ'ଣ ଭାବନା ସୃଷ୍ଟି ହେବ, କ'ଣ ସେ ସାକ୍ଷାତ କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ୍ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ୍ ପ୍ରଣାମ। ପ୍ରିୟାତ୍ମନ୍, ଆମେ ବେଢ଼ା ପରିକ୍ରମାର ବିଧିରେ ଶ୍ରୀମନ୍ଦିର ମଧ୍ୟରେ କୁର୍ମପାଚିରିକୁ ଲାଗି ରହିଥିବା ପ୍ରତ୍ୟେକ ମନ୍ଦିରର ଦେବାଦେବୀଙ୍କୁ ଦର୍ଶନ କରି ଆମେ ଆସି ଗତକାଲିର ପୂର୍ବର ଦର୍ଶନକୁ ସମାପ୍ତ କରି ଆମେ ଆସି ପହଞ୍ଚିଛେ ଠିକ୍ ଏପରି ଏକ ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଆରମ୍ଭ କରିବା ଶ୍ରୀମନ୍ଦିର ପରିକ୍ରମା। ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଗଲେ ପରମ୍ବ୍ରହ୍ମ ପରମେଶ୍ୱର ଜଗନ୍ନାଥଙ୍କର ଦର୍ଶନର ବିଧି ଅନୁସାରେ ପ୍ରଥମେ ବେଢ଼ା ପରିକ୍ରମା, ତତପରେ ଶ୍ରୀମନ୍ଦିର ପରିକ୍ରମା, ତତପରେ ଆନନ୍ଦମୟ କୋଷ ବା ରତ୍ନବେଦିକୀ ପରିକ୍ରମା। ଏହି ପ୍ରକାର ତ୍ରିବାର ପରିକ୍ରମା ଦ୍ୱାରା ହିଁ ଭଗବାନଙ୍କର ପରମ୍ବ୍ରହ୍ମଙ୍କର ଦର୍ଶନର ଅହୋ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଜୀବକୁ। ସେଇ ନ୍ୟାୟରେ ଏ ଯେଉଁ ପବିତ୍ର ଶ୍ରୀମନ୍ଦିର ପରିକ୍ରମା, ଏ ଶ୍ରୀମନ୍ଦିରର ପରିକ୍ରମାର ବିଧି ହେଲା ଏହା ବାମାବର୍ତ୍ତ ହୋଇ ବାମ ଦିଗକୁ ପୁନର୍ବାର ପରିକ୍ରମା କରିବା। ଏ ଶ୍ରୀମନ୍ଦିରର ଅନ୍ୟ ନାମ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଭଗବାନ ବିଷ୍ଣୁଙ୍କର ଉପାସନା ନିମନ୍ତେ, ପରମେଶ୍ୱରଙ୍କର ଉପାସନା ନିମନ୍ତେ ଶିଳ୍ପଶାସ୍ତ୍ର ଅନୁସାରେ 32 ପ୍ରକାର ଭେଦର ବା 32 ପ୍ରକାରର ପ୍ରାସାଦ ବା ମନ୍ଦିର ନିର୍ମାଣ କରାଯାଇଥାଏ। ଏବଂ ତତ୍ମଧ୍ୟରୁ ଭଗବାନ ପରମେଶ୍ୱରଙ୍କର ସର୍ବପ୍ରିୟ ବାସଗୃହ ବା ମନ୍ଦିର ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ନାମକ ମନ୍ଦିର, ଯାହା ପଞ୍ଚରଥ ବିଶିଷ୍ଟ ଅଟେ। ପ୍ରଥମେ ଏହି ମନ୍ଦିର 5 ଭାଗରେ ବିଭକ୍ତ ହୋଇଛନ୍ତି ଏବଂ ଏହି ମନ୍ଦିରକୁ ସଂଲଗ୍ନ ଥାଇ ଅନେକ ଦେବାଦେବୀ ମଧ୍ୟ ରହିଅଛନ୍ତି ଏବଂ ଏହାଙ୍କର ପରିଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ପରିକ୍ରମା କରିବା ହେଉଛି ପ୍ରତ୍ୟେକ ବେଢ଼ାର୍ଥୀ ବା ଦର୍ଶନାର୍ଥୀଙ୍କର ପରମ କର୍ତ୍ତବ୍ୟ। କେବଳ ଯେ ମନୁଷ୍ୟ ବେଢ଼ା ପରିକ୍ରମା କରିଥାଏ ତାହା ନୁହେଁ, ଶ୍ରୀମନ୍ଦିର ପରିକ୍ରମା କରିଥାଏ ତାହା ନୁହେଁ। ଏକାଦଶୀ ଦିନ ସ୍ୱୟଂ ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ମନୁଷ୍ୟଙ୍କ କଥା ଛାଡ଼ିଦିଅ, ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବେନ ଜାନାତି କୁତଃ ମନୁଷ୍ୟ। ଦେବତାମାନେ ଯାହାକୁ ଜାଣିପାରିନାହାନ୍ତି, ଆମେ ଛାର ମନୁଷ୍ୟ ଆମେ ବଡ଼ ବଡ଼ କରି କଥା କହିବା, କହିବା ଯେ ଆମେ ହିଁ ସବୁ ଜାଣିଛୁ, ନା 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 ନା, ସେ କଥା ସମ୍ଭବ ନୁହେଁ। ସ୍ୱୟଂ ମଦନ ମୋହନ ସିଏ ମଧ୍ୟ ବେଢ଼ା ପରିକ୍ରମା କରନ୍ତି। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କର
ମକର ସଂକ୍ରାନ୍ତି ହେବ। ମକର ସଂକ୍ରାନ୍ତି ଦିନ ମଧ୍ୟ ଯେଉଁ ମକର ଚାଉଳ ପ୍ରଭୁଙ୍କୁ ଭୋଗ ଲାଗିବ, ସାକର, ଦହି, ପାନ, ବିଡ଼ିଆ, ଝିଲି, ଯାହା ଭୋଗ ଲାଗିବ ଏ ସମସ୍ତେ ଶ୍ରୀମନ୍ଦିରକୁ ପରିକ୍ରମା କରିବେ ତଳୁଛ ପଟୁଆରର ସହିତ। ତାପରେ ଯାଇ ମହାପ୍ରଭୁଙ୍କୁ ଭୋଗ ଲାଗିବ, ଚନ୍ଦନ ଲାଗି ହେବ, ମହାପ୍ରଭୁଙ୍କୁ ଗରମ ହେବ, ଅଧିବାସ ଚନ୍ଦନ ତଳୁଛ ପଠୁଆର ହୋଇକିରି ଶ୍ରୀମନ୍ଦିର ପରିକ୍ରମା କରିବେ। ଶ୍ରୀମନ୍ଦିର ପରିକ୍ରମା କରି ଭିତରକୁ ଯିବ କାଳିଆ ସାଆନ୍ତ ନିକଟକୁ। ଦେଖନ୍ତୁ, କେବଳ ଯେ ମନୁଷ୍ୟ ଭଗବାନଙ୍କର ପ୍ରାପ୍ତ ପାଇଁ କେତେ କଷ୍ଟ ସାଧନକୁ, ଦେବତାମାନେ ମଧ୍ୟ ତାଙ୍କର ବ୍ୟବହୃତ ପ୍ରତ୍ୟେକ ଦ୍ରବ୍ୟ, ଶ୍ରୀମନ୍ଦିର ପରିକ୍ରମା ଏକ ଅତି ପବିତ୍ର ପରିକ୍ରମା। ତତ୍ ସହିତ କେବଳ ସେତିକି ନୁହେଁ, ଘୋଡ଼ ଲାଗି ହେବେ ମହାପ୍ରଭୁଙ୍କୁ, ଶୀତ ହେଲା ଘୋଡ଼ ଲାଗି ହେବେ, ସେ ଘୋଡ଼ ଅଧିବାସରେ ରହିଥିବ, ସେ ଘୋଡ଼ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା କରିବେ। ତ୍ରିବାର ପରିକ୍ରମା କରିସାରିଲା ପରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ତେଣୁ ଏହି ପବିତ୍ର ନ୍ୟାୟ ବିଧି ଅନୁସାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା କରିବା ପ୍ରତ୍ୟେକ ଦର୍ଶନାର୍ଥୀଙ୍କର ଏକ ପରମ କର୍ତ୍ତବ୍ୟ ଅଟେ। ପାପହଂ ପାପକର୍ମାହଂ ପାପାତ୍ମାଂ ପାପସମ୍ଭବଃ ତ୍ରାହି ମାଚ ବିରୂପାକ୍ଷୋ ସର୍ବ ପାପ ହରୋ। ଏହି ଶ୍ରୀମନ୍ଦିର ପରିକ୍ରମା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଧୌତ ହୋଇଥାଏ। କାରଣ ଯେତେବେଳେ ଆମେ ନିଷ୍କଳଙ୍କ ନ ହେବା, ଶୁଦ୍ଧ ନ ହେବା, ଖଦାତ ଆମ ଭିତରେ ଖାଦ ରହିବ, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବା ଅସମ୍ଭବ ଅଟେ। ଶୁଦ୍ଧ, ଶାନ୍ତ, ନିର୍ମଳ, ପରିଷ୍କାର, ପରିଚ୍ଛନ୍ନ ଅନ୍ତର ସାବିଆ ଭିଆନ୍ତରୋ ସୂଚି, ଭିତର ବାହାର ସବୁ ସୂଚି ପବିତ୍ର ହେଲେ ହିଁ ପ୍ରଭୁଙ୍କ ପାଖରେ ଯିବା ପାଇଁ ଆମେ ସମର୍ଥ ହେବା। ତେଣୁ ସେଇ ସମର୍ଥବାନ ପୁରୁଷ ହେବା ପାଇଁ ହେବେ, ମହାପ୍ରଭୁ ତ ନିଜେ ବେଢ଼ା ବୁଲୁଛନ୍ତି, ତାଙ୍କର ବସ୍ତ୍ର, ଗନ୍ଧ, ପୁଷ୍ପ, ଖାଇବା ଦ୍ରବ୍ୟଠୁ ଆରମ୍ଭ କରି ସବୁ ଦ୍ରବ୍ୟ ବେଢ଼ା ବୁଲୁଛନ୍ତି, ଆମେ ତ ଛାର ମନୁଷ୍ୟ। ତେଣୁ ମନୁଷ୍ୟ ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳ ନାମକ ପବିତ୍ର ବିଗ୍ରହ ମନ୍ଦିରକୁ ପରିକ୍ରମା କରି, ପ୍ରଣାମ କରି ଶ୍ରୀମନ୍ଦିର ପରିକ୍ରମା ଆରମ୍ଭ କରିବା ହେଉଛି ପରମ ପ୍ରତ୍ୟେକ ଭକ୍ତଙ୍କର ଏକାନ୍ତ କାମ, ଏକାନ୍ତ କର୍ତ୍ତବ୍ୟ ଅଟେ। ଜୀବନରେ ଏମିତି ଏକ ସମୟ ଆସେ ଯେତେବେଳେ ଅଜ୍ଞାନ ମଣିଷ, ଉଦ୍ଧତ ମଣିଷ ଆପେ ଆପେ ତାଙ୍କୁ ସ୍ୱୀକାର କରିଯାଏ, ଆପେ ଆପେ ମଥା ତାଙ୍କ ଚରଣରେ ନଇଁଯାଏ, ସର୍ବୋତ ଭାବେ ସ୍ୱୀକାର କରିନିଏ, ଜଗନ୍ନାଥ ସ୍ୱାମୀ ତୁମେ ହିଁ ମୋ ଜୀବନର ଆଧାର। ପ୍ରଭୁ ପରମ୍ବ୍ରହ୍ମ କାର୍ଯ୍ୟକ୍ରମ ଆପଣଙ୍କର ଶ୍ରୀଜଗନ୍ନାଥ ପ୍ରୀତିକୁ ବୃଦ୍ଧି କରୁ। ଆଜି ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।